ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି ବିଭିନ୍ନ ଦଳ ପକ୍ଷରୁ ସେତିକି ପରିମାଣର ମିଶ୍ରଣ ପର୍ବ ମଧ୍ୟ ଚାଲିଛି। ଏ ପରିପ୍ରେକ୍ଷୀରେ ପୌର ଅଞ୍ଚଳ ଅନ୍ତର୍ଗତ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ କଂଗ୍ରେସର ବରିଷ୍ଠ ନେତା ନଳିନୀ ରଞ୍ଜନ ଦାସ ଏବଂ 300ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଫୁଲତୋଡ଼ା ଓ ଶଙ୍ଖ ଚିହ୍ନ ଥିବା ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବିଧାୟକ କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଲ୍ୟାଣମୂଳକ ଯୋଜନାଗୁଡ଼ିକୁ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିବା ଦିଗରେ ନୂତନ କର୍ମୀମାନେ ସହଯୋଗ କରିବା ଆବଶ୍ୟକ। ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡ଼ିର ସଦର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ସେ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ପୌରପାଳିକା ଉପାଧ୍ୟକ୍ଷ କୈଳାସଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, 2 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରମେଶ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ମିଶ୍ରଣ କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେପି ନେତା ସୁମିତ କୁମାର ଦାସ, ଯଦୁନାଥ ମଙ୍ଗଡ଼, ବାପି ଖଟୁଆ, ଶରତ କୁମାର ମାଝୀ, ପ୍ରଭାତ ମାଝୀ, ଶେଖ ରମଜୁ ଲଲି ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଅନ୍ୟ ଦଳର କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 2 ନମ୍ବର ୱାର୍ଡର ଯେଉଁ ୱାର୍ଡ କାଉନସିଲ ଗତ ମ୍ୟୁନିସିପାଲିଟି ଇଲେକ୍ସନ୍ ବେଳେ ନଳିନୀକାନ୍ତ ଦାସ ଜଣେ ଦୃଢ଼ ସଂଗଠକ, ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାଉନସିଲ ଲଢ଼ିଥିଲେ। ଆଜି ସେ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ସମ୍ମାନ ଜଣାଇ ବିଜୁ ଜନତା ଦଳରେ ସାମିଲ ହେଲେ। ସେ ଗତ ମ୍ୟୁନିସିପାଲିଟି ଇଲେକ୍ସନ୍ରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟ ସେ ନିଜେ ପାଇଥିଲେ ଏବଂ ତାଙ୍କର ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍ ଅଛି, ଜଣେ ଷ୍ଟୁଡେଣ୍ଟ ଲିଡ଼ର ମଧ୍ୟ ଥିଲେ। ଆଜି ସେ ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଆଗାମୀ ଦିନରେ ଏହି ଯୁବ ନେତୃତ୍ୱ 2 ନମ୍ବର ୱାର୍ଡ଼ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରେ ସାମାଜିକ ବ୍ୟବସ୍ଥାକୁ ମଜବୁତ କରିବ ଏବଂ ଦଳର ସ୍ଥିତିକୁ ମଜବୁତ କରିବ। ଯେଉଁ ମିଶ୍ରଣ ପର୍ବରେ ସୌରଭ ଭାଇ, ଯିଏ ମାନ୍ୟବର ଆମର ବିଧାୟକ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ଭାଇସ୍ ଚେୟାରମ୍ୟାନ ଆମ ଫକାଲ ଭାଇ ଏବଂ ଦେବାଲି ଭାଇ ଏବଂ ଭାଇସ୍ ଚେୟାରମ୍ୟାନ କହିଛୁ ଭାଇ, ଯେଉଁ ଆଜି ଯେଉଁ ମିଶ୍ରଣ ପର୍ବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ଇଏ ଗୋଟେ ମୋ ପାଇଁ ନୂତନ ଅଧ୍ୟାୟ। ମୋର ଗୋଟିଏ, ଆମେ ଲୋକଙ୍କ ସେବା କରିବା ପାଇଁ ଆମେ ଆଗକୁ ଆସୁଛୁ ଏବଂ ଲୋକଙ୍କର ସେବା କରିବା, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତି ସୁନ୍ଦର କାମ ମୁଁ ଗୋଟିଏ ତାଙ୍କ ମ୍ୟାନିଫେଷ୍ଟୋରେ ଦେଖିଲି, ଯିଏକି 100 ୟୁନିଟ୍ ଇଲେକ୍ଟ୍ରି ଯେ ଲୋକଙ୍କୁ ଫ୍ରି, ଏଇଟା ଆମର ମଧ୍ୟବର୍ତ୍ତୀ ଏବଂ ଗରିବ ଲୋକଙ୍କ ପାଇଁ ଅତି ଉଚ୍ଚ କୋଟିର ମନୋଭାବ, ଯିଏକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ। ଯାଉ, ଆଜି ଯେଉଁ ମିଶ୍ରଣରେ ମୁଁ ମିଶିବାରୁ ଯେତେ ବହୁତ ଦେଇଛନ୍ତି, କିନ୍ତୁ ମୁଁ ଗୋଟିଏ ଜିନିଷ ଯେଟା ମୁଁ ଭାବୁଛି ଯେ ଗରିବ ଲୋକଙ୍କର ବହୁତ ସାହାଯ୍ୟ ହେବ, ପାଠପଢ଼ା ପାଖରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ ଭାଷାଙ୍କୁ ଓଡ଼ିଆବାସୀଙ୍କୁ ସେ ଦେଇଛନ୍ତି, ତାଙ୍କୁ ଅନେକ ଧନ୍ୟବାଦ। ଆମର ବିଧାୟକ ଯିଏ ଅଛନ୍ତି, ଆଗାମୀ ଦିନରେ ନିର୍ବାଚନ କରିବା ପାଇଁ ମୋର ଇଚ୍ଛା, ଏବଂ ଆମ MP ଯିଏ ଛିଡ଼ା ହୋଇଛନ୍ତି ରେଖା ମ୍ୟାଡ଼ାମ, ଯାହାକୁ ଆମେ ବାଲେଶ୍ୱର ସଦର ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ MP ହିସାବରେ ତାଙ୍କୁ ଆମେ ଭୋଟ୍ ଦେବା ଏବଂ ତାଙ୍କୁ ଜୟଯୁକ୍ତ କରିବା। ତେଣୁ ଡବଲ୍ ଡବଲ୍ ଶଙ୍ଖ, ଡବଲ୍ ଶଙ୍ଖ।